खराब हवा पछरे कहार हाथ थाए ସେଇ ସ୍ତ୍ରୀର ହାତ ଅଛି ଗୋଟେ ସ୍ୱାମୀ ବର୍ବାଦ ହବା ପଛରେ। समस्ते पुओ झियों भितर काम करूछंती ମ୍ୟାଡାମ କହିଲେଣି ପୁଅ ଝିଅ ଭିତରେ ସେଇ କାମ କରୁଛନ୍ତି। ଆରେ କି କାମ? ଓହୋ ମାନେ ଶାରୀରିକ ସମ୍ପର୍କ ରଖାରଖି ପରକ୍ରିୟା ପ୍ରୀତି। ତମେ ତ ବୁଝୁନ କିଛି, ଆଉ ତମେ ତ ଓଲଟା ଆଡେ ନଉଛ। ଆଉ ଇଏ ଭିତରେ ଭିତରେ ବାଡିରେ ବାଡିରେ ଭିତରେ କଣ ଭିତରେ ବାଡିରେ ଭିତରେ କଣ तो भूल आज कले का पाई ଭିତରେ ଭୁଲ ଗଲା କାହା ପାଇଁ? ସେଇ ସୋନାଲି ପଣ୍ଡା ପାଇଁ। ପାର୍ଟିର ଓନର ନାଣ୍ଡୁ ବାବୁ ବା ଅନନ୍ତ ନାରାୟଣ ଧଳ ସେ ମତେ କାହିଁକି ଭୁଲ କଲା? ସିଏ ନେଇଥିଲା ତାକୁ ଯାତ୍ରାରେ, କିନ୍ତୁ ଶିକ୍ଷିତ ବି ଯାତ୍ରା ଥିଲା। କିନ୍ତୁ ଦେଖିଲା ବେଳକୁ ନାଣ୍ଡୁ ଜାଲ ଫାସରେ ସୋନାଲି ପଡିଗଲା। ତାପରେ ନାଣ୍ଡୁ ତାକୁ ରଖିଥିଲା, ଇଏ ବିଚରା ଘରକୁ ପଳେଇ ଆସିଲା। ଆଉ କଣ କରିବ? ଇଏ ଜୀବନ ରକ୍ଷା କରିକି ସିନା ଆସିଲା। ଯଦି ସେଟା ରହିଥାନ୍ତା ତାହେଲେ ମାଇକିନାର ସେ ନୀଳା ଦେଖିଥାନ୍ତା ନା ସେ ତାକୁ ଏମିତି ମାରି ଦେଇକି ତ ହୋଳେଇ ଦେଇଥାନ୍ତେ। झियो धंदा करिछि श्रीक्षेत्र ଆରେ କଣ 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 ହଉଛି? କଣ କହିଲା? ଶ୍ରୀକ୍ଷେତ୍ର ପୁଣି ଝିଅ ଧନ୍ଦା କରୁଛି? ନା ନା ମ୍ୟାଡାମ, ସେଟା ଏଡିଟିଂ ହେଇଥିବ ନା। ଏଡିଟିଂ ରେ ଏମିତି କେତେ କଣ ହେଇଯାଉଛି। तो भी 12,000 मगेई ଶ୍ରୀକ୍ଷେତ୍ର ସାମନ୍ତସିଂହାର 12,000 ଟଙ୍କାରେ ଝିଅ ପିଲା ମଗେଇ ଦେଇଛି। ଓହୋ ତାହେଲେ ଟିକେ କମ ରେଟରେ ମଗେଇ ଦେଇଛି। ଆଉ ଟିକେ ଅଧିକ ବଜେଟ ଦେଇକି ମଗେଇଥିଲେ ତାହେଲେ ତମେ ଟିକେ ଆହୁରି ବଢିଆ ତାକୁ ଟିକେ କହିଥାନ୍ତ। ସେ ମଗେଇଛି କି ମଗେଇନି ସେ ସିନା ପୋଲିସ ତଦନ୍ତ କରିବ। ତମେ କଣ ପାଇଁ ଏତେ ଛାଟି ହଲେ ହଲେ ହଉଛ? अंग तमे जदि यात्रा को गल पिला को छाड़ी की काहे की गल सोनाली पंडा आदि पिलाକୁ ଯାତ୍ରା ପେଣ୍ଡାଲ କୁ ନେଇକି ଯିବ, ଯାତ୍ରା ଷ୍ଟେଜ କୁ ନେଇକି ଯିବ, କି ଯାତ୍ରା ପାର୍ଟିକି ନେଇକି ଯିବ, ଲୋକ କହିବେନି ଇଏ ଗୋଟେ ଛୁଆଟେ କରିସାଇଲାଣି। ଏମିତି ଯଦି ଅବିବାହିତ ଭାବରେ ଯିବ, କେତେ ଟଙ୍କା ଟୁଙ୍ଗ ଲାଇନ ମାରିଦେବେ, ପଠେଇଦେବେ ଇଆଡେ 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 କରିକି କହିଦେବେ। ଏତ ତ ବୁଝୁନ, ଆଉ ଖାଲି କହୁଛ ପିଲାକୁ ନେଲାନି କମେ। ମୂଳ କାରଣ ବା ଏଇଠି।